ମୁଁ ଯେତେବେଳେ 10th କ୍ଲାସ୍ ପଢୁଥିଲି ସେତେବେଳେ ମୋତେ ଇଚ୍ଛା ଥିଲା କି ମୁଁ ବ୍ୟୁଟି ଉପରେ କାମ କରିବି। ମୋତେ କ୍ରିଏଟିଭିଟି ଆଇଡିଆ ବହୁତ ଭଲ ଲାଗେ, ଯେମିତି ମୋ ଉପରେ ସେଇଟା ଅଛି। ଆଉ ମୋ ଘରେ ମୋ ଭାଇ ଭାଉଜ ଟିଚର ଅଛନ୍ତି, ଯଦି ଘର ଲୋକ କହୁଥିଲେ ଯେ ତୁ ଟିଚର ଲାଇନରେ ଯା, ହେଲେ ମୋତେ କିଛି ଡିଫରେଣ୍ଟ କରିବାର ଥିଲା ଫ୍ୟାମିଲିଠୁ, ତ ମୁଁ ଏ ଲାଇନ୍ ଚୁଜ୍ କଲି। ମୁଁ ଆଗରୁ ब्यूटी ୱେଲନେସ୍ ବିଷୟରେ କିଛି ବି ଜାଣିନଥିଲି, କିନ୍ତୁ ୱାଇଲ୍ଡ ସ୍କିଲ୍ ସେଣ୍ଟର ଆସିକି ମୁଁ ସବୁ ଜାଣିଛି, ଯେମିତିକି ହେୟାର ଷ୍ଟାଇଲିଂ, ହେୟାର କଟିଂ, ହେୟାର କଲରିଂ, ନେଲ୍ ସର୍ଭିସ୍, ମେକଅପ୍, ଏସବୁ ମୁଁ ୱାଇଲ୍ଡ ସ୍କିଲ୍ ସେଣ୍ଟରକୁ ଆସିକି ସବୁ ଜାଣିଛି। ୱାଇଲ୍ଡ ସ୍କିଲ୍ ସେଣ୍ଟରରେ ମୁଁ ଲାଇଫ୍ ସ୍କିଲ୍ରୁ ବହୁତ କିଛି ଶିଖିବାକୁ ପାଇଛି, ଯେମିତିକି କାହା ସହିତ କେମିତି କଥା ହେବା, କେମିତି ବିହେଭିଅର୍ କରିବା। ଆଗରୁ ତ ମୁଁ କହି ବି ପାରୁନଥିଲି କିଛି ବି, ତ ଲାଇଫ୍ ସ୍କିଲ୍ରୁ ମୁଁ ସେତିକି ଗେନ୍ କରିଛି, କହିପାରୁଛି। ମୁଁ ୱାଇଲ୍ଡ ସ୍କିଲ୍ ସେଣ୍ଟରରୁ ଯାହା ବି ଶିଖିଛି, ମୋର କନଫିଡେଣ୍ଟ ଅଛି କି ମୁଁ ଯିବା ପୂର୍ବରୁ ଭଲ ହେୟାର ଷ୍ଟାଇଲିଷ୍ଟ ହେଇପାରିବି, ଆଉ ବାହାରକୁ ଗଲେ ମୁଁ ଏହାକୁ ଭଲ ରୂପେ ବ୍ୟବହାର ବି କରିପାରିବି। ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ ମୁଁ ୱାଇଲ୍ଡ ସ୍କିଲ୍ ସେଣ୍ଟରକୁ